ସବୁ ସରିଗଲା ସବୁ ସରିଗଲା। ଆରେ ସବୁ ତ ଅଛି, କଣ ନବୁ? ବାପା ଚାଲିଯିବେ। ସିନ୍ଦୁର ଚନ୍ଦନ ଅବିର କାଲି ସବୁ ଭଲ ଥିଲା, ହଠାତ୍ ବାପାଙ୍କର ପେଟକ ହାରିଗଲା। ଭଗବାନ ଧୂପ ଦୀପ ମାଳିଛୁ। ଭାରି ବାପାଙ୍କର ଇଚ୍ଛା ଥିଲା ମୋର ଟିକେ ବାହାଘର ଦେଖିବାକୁ, ହେଲେ ଦେଖି ପାଇଲେ ନାଇଁ ପିଇସା। ପଞ୍ଚବର୍ଣ୍ଣ ମୂର୍ଜ ପଞ୍ଚଶସ୍ୟ। ଆଜି ଡାକ୍ତର ସମୟ ଦେଇଛନ୍ତି ବାପା 24 ଘଣ୍ଟାରେ ଚାଲିଯିବେ। ଭଗବାନ ଚମସମ ପିତୁଳା ଯଦି ପୁଷ୍କର। ପିଇସା ତମେ ଅତି ଗୋଟା ବାଦ୍ୟ ଲୋକ, ମୋ ବୋପା ମରି ନାହିଁ, ତମେ ଗୋଟେ ଜମ ସମ ପିତୁଳା ଗୋଟେ ପୁଷ୍କର ଲାଗୁଛି।